हेलो गाइस, वेलकम टू आवर चैनल टीन समरपुरी ब्लॉग। आम चैनल के आपर समस्त को फेतरे स्वागत। तो मुझे आपन को कल का कही आम आमर बारी नु बारी गच तुला करी अना है आचार करवा ली। तो आज का आचार करवा ली मोर माइड आम छाचु छन तार से खरा थी सुखाबे 2-3 घंटा। तो आपन मैंने देखो ना के वीडियो आम छाचबे तापरे काटबे आउ सुखाबे चीनी रा आचार। हाँ चीनी रा आचार करबे कहले कि आज खरा टिके बेसी तेज ना करबार बेले नाले गुड़ रा आचार करी थीते। आज चीनी रा आचार करबे अलग दिन फिर गुड़ रा आचार करबे। तो आम काटू छन दे छोट छोट कर काटी करी त खड़ा तो सुखाबे बहुत पैन मोरबार तक आम के खरा रे सुखाबे तापरे से तक आनबे। ଏଇଟା ଆମକେ କାଟି କୁଟା କରି ଛାଚି କରି ତାପରେ 2-3 ଘଣ୍ଟା ଲେ ଖରା ତୁ ଯାଉ ସୁଖେଇ ନେମା ଟିକେ ପେନ୍ ମରିଗଲେ ତାପରେ ଆନମା ତଲକେ ଆଉ ଆଚାର କେନ୍ତା କରି ବନାମି ତାପରେ ଦେଖାମା। ତା ଚିନି ଆଚାର ଆମେ ଯେନ୍ ଦେଖିଥିଲୁ ଆମଟା ଖରାରେ ଦେଇଥିଲୁ ଆଉ ତାହାରେ ଆଣିକରି ଏଠି ଆମର ଏଇଟା ଆମ 2 କେଜି ପାଖାପାଖି ହେଇଯିବା କାଟିଲା ଆମ ବେଲେ କିଛି କେଜି ଚିନି ଲାଗ୍ସି ଚିନିକେ ଏଠି ଦେଇକରି ମୁଠା କରି ଚୁଲି ବସେଇ ନେମା। ଏଠି ଦେବାର ଲାଗି ମୁଇଁ ରଖିଛେ ପାନମୁରି ମେଥି ଆଉ ଇଲାଚି। ଇଲାଚି ମନ ଲାଗିଲେ ଦେବେ ନା ହେଲେ ନା ଦେଲେ ବି ଚଲବା। ଆଉ ହଳଦୀ ଆଉ ନୁନ ଦେମା ଏ ଟିକେ ହେଇ ଆସିଲେ ପଛେ ଦେମା ଏଇଟା ଘାଟବାର କେ ପଡ଼ସି ଟିକେ ବନେଇକରି ପହେଲାରୁ ଆଉ ମିର୍ଚା କୁ ଟିକେ ଦେଇନେଇଥିମା ଟିକେ ପଚାଇ ଦେମା ଟିକେ ବେଲ ଦେଇନେଇଥିମା ଚିନିର ପୁରା ବିଲି ଗଲା ପରେ ଆଉ କିଛି ନା ଲାଗେ ଘାଟବାର କେ ନା ପଡ଼େ ବେଶୀ ଚିନି ଟିକେ ମିଶବାର ତକ ଟିକେ ତଲିବାର ତକ ଟିକେ ଘାଟବାକେ ପଡ଼ବା ଦେଇକରି 5-10 ମିନିଟ୍ ଲାଗେ 10 ମିନିଟ୍ ନା ଲାଗେ ହେନ୍ତା ଟିକେ 5-6 ମିନିଟ୍
ଟିକେ ଟିକେ ଏନ୍ତା ନ କରିଦେଲେ ନ ହେବା, ତଲି ଲାଗିଯିବା। ଦେଖୁନ୍ ଇହାଦେ କେନ୍ତା ହେଲାନ ଯେ, ନିଆଁ ଟିକେ ଭଲ୍ସେ ନା ଜଲ୍ବା, ସେଥିର୍ ଲାଗି ଏନ୍ତା ହଉଛେ। ତାପରେ ଆମେ ଏଠି ଦେମା ନିଜର ସ୍ୱାଦ ଅନୁସାରେ ନୁନ୍, ଯିଏ ଯେମିତି ହିସାବ ନୁନ୍ ଖାଇସନ୍ ନୁନ୍ ସେ ହିସାବ ନୁନ୍ ଦେବେ। କଣ୍ଟିନ୍ୟୁଅସ୍ ଘାଟବାର୍କେ ପଡ଼୍ବା ଯେତେବେଳେ ତକ୍ ଚିନିଟା ମେଲ୍ଟ ହେବା। ଆଉ ହଲ୍ଦି ଟିକେ ଦେଇନେମା, ହଲ୍ଦି ଆଉ ଚିନି ଘାଟମା। ଏଇଟା ଘାଟବାର୍କେ ଏମିତି ଟିକେ ପଡ଼୍ବା, ଇହାଦେ ବେଶୀ ଘାଟବାର୍କେ ନା ପଡ଼େ। ଚିନିଟା ପୁରା ମେଲ୍ଟ ହେଇଗଲାନ, ପେନ୍ ଆମର ଏତେ ପେନ୍ ବାହାରିବା, ନୁନ୍ ଦେଇଦେଲା ପରେ ଆମର ପେନ୍ ବାହାରିବା। ପେନ୍ ବାହାରି ସାରିଲେ ତାପରେ ଏଇଟା ଆଉ କିଛି ବେଶୀ କଡ଼ା ନା ଲାଗେ। ଆଉ ଏଇଟା ଯେନ୍ ଦେଖୁଛନ୍, ଏଇଟା ପାନ୍ ମହୁରି ଆଉ ଆମର ମେଥିକେ କୋଡ଼ କରି କରି ତାପରେ ହେଲା ପାକ୍ ପାକ୍ ପଛେ ଏଠି ଦେମା। ତ ଏଇଟା ହେବା, ଇଏ ତ ହେଉଥିବା ହେବା। ତାପରେ ଏ ଭିତରେ ଯାଉ, ଏଇଟାକେ ଟିକେ ଆମେ ସିଲେ ଚୋରି ନେମା। ଦେଖୁନ୍ ପୁରା ଚିନି ମେଲ୍ଟ ହେଇଗଲାନ, ଆମର ପେନ୍ ବି ବାହାରିଗଲାନ। ଆହା ଦୁଇଟା ତାର ହେବା ଏମିତି, ମୋ ମା ସିଲା ଚୁରୁଛନ୍। ତ ତାପରେ ଏଠି ଦେବେ ଦେଖୁନ୍। ଏଇଟା ଚୋରି କରି ଆନି ଆସିଲି, ଆଉ ଏ ଆଚାରଟା ବନାବାରଟା ବହୁତ ସହଜ, ବହୁତ ବହୁତ ସହଜ। ଏଇଟା ନା ଖରାରେ ଦିଆହେଉଛି, ନା ତେଲ ବି କିଛି ଲାଗେନି ଟିକେ ବି। ତ ଖାଇବାର୍ ଲାଗି ବି ବହୁତ ଭଲ ଲାଗ୍ସି, ଆଉ ବହୁତ ଦିନ ତକ ରହେସି ବି। ଆମରଟା ଆର ବର୍ଷଟା ବି ଥୁଆ ହେଇଛି, ତ ଆମେ ଏଥର ଫେର୍ ନୂଆଟା ଟିକେ କରିପକାମା ବୋଇଲୁ। ଆଉ ଆମ ହେନ୍ତି ବି ଏଥର ଟିକେ ନାଇଁ ମିଲ୍ବାର୍, ଆମର ଆଡ଼େ ବହୁତ କମ୍ ଆମ ଆସିଛେ। ବେଲେ ଏଇଟା ପାଇଥିଲୁ, ଆମର ଗଛେ ଥିଲା ଗୁଡ଼ାଦୁ, ବେଲେ ଟିକେ ବନେଇ ନେଇଥାଉ ବୋଲି ଭାବିଲୁ। ଆର ଥରଟା ଟିକେ ରହିଯାଇଛେ ଫେର୍ ବି। ଏଇଟା ଆଚାର ପୁରା ଏତେ ପସନ୍ଦ କରସନ୍ ଛୁଆମାନେ ଯେ, ମହୁ ଯେନ୍ତା ଲାଗ୍ସି ମହୁ ଖାଇଲା ବେଳେ ପୁରା ଲାଗ୍ସି ଆଚାର। ଆଉ ଏଠି କିଛି ମସଲା ବି ନା ପଡ଼େ, ଖାଲି ଯେନ୍ ଆମର ପାନ୍ ମହୁରି ଆଉ ମେଥି ଟିକେ, ଏଇଟା ଆଉ ଇଲାଚି ତ ପସନ୍ଦ ଲାଗ୍ବା ଦେବ, ତ ନେଲେ ନା ଦେଲେ ବି ଚଲ୍ବା। ଆଉ ମିର୍ଚା ଗୁଣ୍ଡ ଦେବ ହେତ୍କି, ଆଉ ବାକି କିଛି ଦରକାର ହେଇନି। ତେଲ ସୋରିଷ ଆମର କେନ୍ସି ମସଲା ଦିଆ ନା ପଡ଼େ, ଆଉ ଖରାରେ ବି ଦିଆ ନା ଲାଗେ। ସାଙ୍ଗେ ସାଙ୍ଗେ ପୁରା ଅଧା ଘଣ୍ଟା ଘଣ୍ଟେ ଭିତରେ ହେଇଯାଏସି ଆଚାର। ତେଲ ମୋତେ ବହୁତ ସହଜ ଲାଗ୍ସି, ଆଉ ବି ଗୁଡ଼ର ଆଚାର ବନାସୁଁ ଫେର୍ ବନାମା ସେଟା ଆଉ ଦିନେ କେବେ। ଆଜି ଖରା ଟିକେ ଭଲସେ ନା କରୁଥାଏ, ଆଉ ତାପରେ ଟାଇମ୍ ବି ହେଇଯାଇଥିଲା ନ, ଆଉ ଆମ ବି ବେଶୀ ନା ଥାଇ ବେଲେ ହେତିର୍ ଲାଗି ଏ ଆଚାର କରିନେମା ବୋଲିକିରି ଭାବିଲି।
ଦେଖୁନ୍ କେତେ ପେନ୍ ବାହାରି ଆସିଲାନ ଯେନ୍ ଚିନି ଦେଇଥିଲା ତାପରେ ଆମରେ ନୁନ୍ ଦେଲା ସବୁଟା ପେନ୍ ବାହାରି ଆସିଲାନ ଆଉ ଆମକେ ବି ବେଶୀ ସିଝିବାର୍ ଲାଗି ନାଇଁ ଲାଗେ ଟିକେ ଫୁଟିଗଲେ ହେଇଯାଇଛି ଆଉ ଏଇ ଆଚାର ପୁରା ଭଲ୍ କରି ଯଦି ହେଇଥିବା ବେଲେ ପୁରା ପୁରି ବର୍ଷେ କାଣା ଦୁଇ ବରଷ ରଖିଲେ ବି ଏନ୍ତା ହିଁ ଦିଶୁଥିବା ପୁରା ଦେଖୁନ୍ ଆଚାରଟା କେନ୍ତା ପୁରା ପେନ୍ ଚିଠିଟେ ବାହାରି ଗଲାନି ଏଥିରେ ବହୁତ ସାରା କିଛି ବହୁତ ଭଲ କରି ଗ୍ୟାସ୍ରେ କଲେ ବି ହେସି ତ ବେଲେ ମୁଇଁ ଗ୍ୟାସ୍ରେ ବେଶୀ ଟାଇମ୍ ଛାଡ଼ ହେଇ ନା ପାରେ ମୋର ଅଣ୍ଟାରେ ପ୍ରୋବ୍ଲେମ୍ ଅଛେ ତ ସେଥିର୍ଲାଗି ଚୁଲ୍ ଜାଲିକରି ଚୁଲ୍ ବି କର୍ମା ବୋଲିକରି ବସିକରି ଚୁଲି କରିବନ୍ସି ତ ମୋତେ ସେଥିର୍ଲାଗି ଟିକେ ସହଜ ଲାଗ୍ସି ଆଉ ଏଇଟା ଟିକେ ସବୁବେଳେ ଟିକେ ଘାଟବାର୍କେ ପଡ଼ୁଥିସି ଟିକେ ଛାଡ଼ିକରି କଲେ ନା ହୁଏ ବେଲେ ସେଥିର୍ଲାଗି ଚୁଲି କଲେ ଭଲ୍ ଲାଗ୍ସି ଏଇଟା ଫୁଟି ଫୁଟି ଆସିଲାନ ଆଉ 10 ମିନିଟ୍ ଆଡ଼କି ହେଇଗଲେ ହେଇଯିବା ଆପଣ ଦେଖିପାରୁଥିବେ ଏଇଟା କେତେ ଜୋରରେ ଫୁଟୁଛେ ଆଉ କେମିତି ଫୁଟୁଛେ ଯେ ଏମିତି ଫୁଟି ଫୁଟିଟା ସବୁ ଅଣ୍ଟିଯିବା ଖୁନ୍ ଇଟା ହେଇ ଆସିଲାନ ପୁରା ହେଇଗଲାନ ତ ଇହାଦେ ଆମେ ଏଠି ଗୁଣ୍ ଦେଇନେମା ଆମର ପାନ ମୁହୁରି ଆଉ ମେଥିକି ଯେନ୍ ଗୁଣ୍ କରାହେଇଥିଲା ସେଟା ଦେଇନେମା ଆଉ ଗୋଟେ କଥା ଆମେ ଭାସରି ନେଇଥିଲି ଯେନ୍ ମାନେ ମିର୍ଚା ଗୁଣ୍ ନାଇଁ ଦେବ ମିର୍ଚା ଗୁଣ୍ ନାଇଁ ଦେଲେ ବି ଚଲ୍ବା ଗୋଲମରିଚ ଆମର ତାକୁ ଗୁଣ୍ କରିଥିଲେ ଗୋଲମରିଚକେ ଦେଇନେଲେ ବି ଚଲ୍ବା ଆଉ ଏଇଟା ଆଚାର ହେଇଗଲା ଦେଖୁନ୍ କେତେ ଜଲ୍ଦି ହେଇଯାଉଛେ ଏଇ ଆଚାର ଆଉ ବହୁତ ସହଜ ବନାବାରଟା ଆଉ ଚିନି ଟିକେ ନା ଦେଲେ ସେଟା ଭଲ୍ କରି ନା ହୁଏ କମ୍ ଚିନି ଦେଲେ ଟିକେ ଆଚାର ଭଲ୍ ନାଇଁ ହୁଏ ଭଲ୍ କରି ସେଟା ବେଶୀ ଦିନ ନା ରୁହେ ଆଉ 2 କେଜି ପାଖାପାଖି ଆମକୁ କେଜି ଚିନି ଦେଇକରି କର୍ବେ ବେଲେ ଏନ୍ତା ହେବା ଆଉ ଆପଣମାନେ କେନ୍ତା କରି କରୁଛନ୍ ଯେ ଆମକୁ କମେଣ୍ଟ ଜରିଆନୁ କହିବେ।